କାକୁଡ଼ି ସ୍ୱାସ୍ଥ୍ୟ ପାଇଁ ବେଶ୍ ହିତକର। ଅଧିକାଂଶ ଲୋକେ ସାଲାଡ଼ରେ କାକୁଡ଼ି ଖାଇବାକୁ ପସନ୍ଦ କରନ୍ତି। କାକୁଡ଼ିରେ ଭିଟାମିନ୍ ଏବଂ ମିନେରାଲ୍ସ ପ୍ରଚୁର ପରିମାଣରେ ରହିଥାଏ ଏବଂ ଏଥିରେ ଅଧିକ ଜଳୀୟ ପଦାର୍ଥ ମଧ୍ୟ ରହିଥାଏ, ଯାହା ଶରୀରକୁ ହାଇଡ୍ରେଟ୍ ରଖିବାରେ ସାହାଯ୍ୟ କରିଥାଏ। କିନ୍ତୁ କାକୁଡ଼ି ଅଧିକ ଖାଇଲେ ଏହା ଶରୀର ପାଇଁ ଅଧିକ କ୍ଷତିକାରକ ହୋଇଥାଏ। ତେବେ ଆସନ୍ତୁ ଜାଣିବା କାକୁଡ଼ି ଅଧିକ ଖାଇବା ଦ୍ୱାରା ଶରୀରରେ କେଉଁ ସବୁ ସମସ୍ୟା ଦେଖାଦେଇଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତ ଅନୁଯାୟୀ କାକୁଡ଼ି ପ୍ରତ୍ୟେକ କ୍ଷେତ୍ରରେ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ଅଟେ, କିନ୍ତୁ ଏହାକୁ ଦିନରେ ଖାଇବା ଉଚିତ, ଯାହାଦ୍ୱାରା ଶରୀର ଅନେକ ପ୍ରକାରର ପୁଷ୍ଟିକର ଖାଦ୍ୟ ପାଇଥାଏ। ଯଦି ଆପଣ ଏହାକୁ ରାତିରେ ଖାଆନ୍ତି ତେବେ ଏହା ଲାଭ ବଦଳରେ କ୍ଷତି ଘଟାଇପାରେ। ଏହାକୁ ରାତିରେ ଖାଇବା ଦ୍ୱାରା ହଜମଜନିତ ସମସ୍ୟା ସୃଷ୍ଟି ହୋଇପାରେ। ରାତିରେ କାକୁଡ଼ି ଖାଇବା ଦ୍ୱାରା ପେଟ ଭାରି ଲାଗିଥାଏ, ଏହାଦ୍ୱାରା କୋଷ୍ଠକାଠିନ୍ୟ ସମସ୍ୟା ବଢ଼ିଯାଇଥାଏ। ଥଣ୍ଡାଜନିତ ସମସ୍ୟା ମଧ୍ୟ ଶରୀରରେ ଦେଖାଦେଇଥାଏ। ଯଦି ଆପଣ ରାତିରେ କାକୁଡ଼ି ଖାଆନ୍ତି ତେବେ ଶାନ୍ତିପୂର୍ଣ୍ଣ ଶୋଇବା ମଧ୍ୟ କଷ୍ଟକର ହୋଇପଡ଼େ। ଏହା ବ୍ୟତୀତ ଏହା ହଜମ ପ୍ରକ୍ରିୟାକୁ ମଧ୍ୟ ଖରାପ କରିଦେଇଥାଏ। ତେବେ ଆପଣ ଭୁଲରେ ବି ରାତିରେ କାକୁଡ଼ି ଖାଇବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ବିଶେଷଜ୍ଞ କେବଳ ଦିନରେ କାକୁଡ଼ି ଖାଇବାକୁ ପରାମର୍ଶ ଦେଇଥାନ୍ତି, କାରଣ ଏଥିରେ ଅନେକ ସ୍ୱାସ୍ଥ୍ୟ ଉପକାରୀ ଗୁଣ ରହିଛି। କାକୁଡ଼ି ଖାଇବା ଦ୍ୱାରା ଓଜନ ନିୟନ୍ତ୍ରିତ ହୋଇ ରହିଥାଏ। ଏହା ଶରୀରକୁ ହାଇଡ୍ରେଟ୍ ରଖିବାରେ ସାହାଯ୍ୟ କରିଥାଏ। ଏହା ସହିତ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ସହିତ କର୍କଟ ରୋଗକୁ ପ୍ରତିରୋଧ କରିବାରେ ସାହାଯ୍ୟ କରିଥାଏ।